जानी सुनी जेबे चेई सोई थी अरे बौली केतବେଳେ ଆସିଲୁ ତୁ ଏଇ କାଲି ରାତିରେ ଆସିଲି ଆଉ କଣ ପଢାପଢି ସବୁ କେମିତି ଚାଲିଛି କଣ ପାଠ ଏଇଠି ତୋ ମୁଣ୍ଡରେ ବସିନି ସବୁ ତ ତାଡି ପକଉଛୁ ମୁଁ ଜାଣିଛି ପାଠ ମୁଣ୍ଡରେ ବସିନି ଆଉ ପାଠ ସାଠ ତୋର କିଛି ନାହିଁ ଏଠି କଣ ଏକୁଟିଆ ବସି ଏକୁଟିଆ କଣ ଗୋଟେ ଝିଣ୍ଟିକା କିଏ ଦେଖାଉନା ଝିଣ୍ଟିକା କି ଆସିଛନ୍ତି ଦିଟା ଆଗରେ ଦିଟା ଝିଣ୍ଟିକା ଖାଲି ଗୋଟେ ସୋ ଆଇଡି କରୁଛୁ ଭୁବନେଶ୍ୱରରେ କିଛି ପାଠ ପଢାପଢି ତୋର ନାହିଁ ଗୁରୁ ଆରେ ଯଶସ୍ୟ ହଉ ବସ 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 ପିଲାମାନେ ବସ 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 ଗୁରୁ ସବୁନର ଆମକୁ ଅନୁସନ୍ଧା କହୁଛ ଗୋଟେ ଗୋଟେ ଗପ କୁ ଆମେ ଶୁଣିବୁ ଗପ ନା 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 ସେ ଗପ ହବ ମତେ କ୍ଷମା କର ନା ନା ଗୋଟେ ଗପ କଣ ମୁଁ ତମ ଜେଜେମା ଗପ କହିବି ଆଚ୍ଛା ହଁ ହଁ ଠିକ ଅଛି ଠିକ ଅଛି ତମେ ଜାଣିଥିବ ମାଗେଣାରେ ମୁଁ କାହାକୁ ମଳିଟିଏ ବି ଦିଏନି ବାଳ ବି ଟିକେ ଓପାଡ଼ି ଦିଏ ହେଲେ ବୁଝିପାରୁଥିବ ତ ଏଇ କଥା ଆସ A few moments later. ଗୁରୁ ଆରେ ଥଣ୍ଡା ପୁରୀ ଆଉ ଆପଣଙ୍କ ପ୍ରାୟ ଜିନିଷ ବାହାର ଖାଲି ବାହାନ ଏଟା ପାନ ବାହାନ ଶାନ୍ତି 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 ଆମେ ତମ କଥା ରଖିଲୁ ଏବେ ତମେ ଆମକୁ ଗୋଟେ ଗପ କୁହ ଗପ ତ ହଁ ଶୁଣ ଗୋଟେ ରାଜ୍ୟର ଗୋଟେ ରାଜା ଥିଲେ ଆଉ ତାଙ୍କର ଗୋଟେ ରାଣୀ ବି ଥିଲେ ରାଣୀଙ୍କର ଦିଟା ଛୁଆ ବି ଥିଲେ ଦିନେ ରାଜା ସକାଳୁ ଜଙ୍ଗଲକୁ ଶିକାର କରିବାକୁ ବାହାରିଲେ ହଠାତ୍ ଘଞ୍ଚ ଜଙ୍ଗଲ ଭିତରୁ ଯାଉ ଯାଉ ହଠାତ୍ ତାଙ୍କର ଦେଖା ହେଇଗଲା ବାଘ ନା ନା ବାଘ ନୁହଁ ଭାଲୁ ଭାଲୁ ଆରେ ନା ୟାର ଭାଲୁ ନୁହେଁ ବିଲୁଆ ସହିତ ଦେଖା ହେଇଗଲା ବିଲୁଆ ସହିତ ଦେଖା ହେଲା ପରେ ତାପରେ ବିଲୁଆ କଣ ବିଲୁ ତାପରେ ଭୁଲି ଯାଇଛି କାଲି ୟୁଟ୍ୟୁବରେ ଦେଖି ତମେ କହିବି इतना चुभने लगा हूं सबको छुरा तो नहीं हूं जानिए तुम जितना बताते हो मेरे बारे में इतना बुरा तो नहीं हूं ଗୁରୁ ପଟି ମାରିଲେ ଦି ନାମ ନିଅ ତମେ ନାମ ନି ଗୁରୁ ଆସି ବାପି ନାଇଁ ଧୋକା ଗୁରୁ ତମେ ପରମ ଶୃଙ୍ଖଳା दुख देगा